ରହସ୍ୟମୟ ରତ୍ନଭଣ୍ଡାର ସବୁବେଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଲାଗି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଆସିଛି। ରତ୍ନଭଣ୍ଡାରରେ ରହିଛି ଭଗବାନଙ୍କର ଅଳଙ୍କାର। ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ, ତେଣୁ ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥ ମହାବିଷ୍ଣୁ ରୂପେ ପୂଜା ପାଉଥିବାରୁ ତାଙ୍କର ଦୈନନ୍ଦିନ ରୀତିନୀତି, ଯାନିଯାତ୍ରା ଓ ବିଭିନ୍ନ ବେଶ ସମୟରେ ଅନେକ ପ୍ରକାର ରତ୍ନଖଚିତ ଅଳଙ୍କାର ଲାଗି କରାଯାଏ। ମହାପ୍ରଭୁଙ୍କ ବେଶ ପାଇଁ ଲୋଡ଼ା ହୁଏ ହୀରା, ରତ୍ନ, ମୋତି, ମାଣିକ୍ୟ, ରାଜାବର୍ତ୍ତ ଆଦି ଖଚିତ ସ୍ୱର୍ଣ୍ଣ ଅଳଙ୍କାର। ଶହ ଶହ ବର୍ଷ ଧରି ପାଳନ ହୋଇଆସୁଥିବା ଏହି ପରମ୍ପରା ନିମନ୍ତେ ଆବଶ୍ୟକ ଆଭୂଷଣ, ଅଳଙ୍କାର ଓ ଅନ୍ୟ ଦ୍ରବ୍ୟାଦି ରତ୍ନଭଣ୍ଡାରରେ ସାଇତା ହୋଇ ରହିଛି। ଲୋକମୁଖରେ ଚର୍ଚ୍ଚା ହୁଏ, କେବଳ ସ୍ୱର୍ଣ୍ଣାଳଙ୍କାର ନୁହେଁ, ରତ୍ନଭଣ୍ଡାରରେ ଗଚ୍ଛିତ ଦୁର୍ମୂଲ୍ୟ ମଣିମାଣିକ୍ୟର ଦର ନିର୍ଦ୍ଧାରଣ କରିବା ଏକ ପ୍ରକାର ଅସମ୍ଭବ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରହସ୍ୟମୟ ରତ୍ନଭଣ୍ଡାର। ଏହି ନିବନ୍ଧରେ ଉଲ୍ଲେଖ ଥିବା ତଥ୍ୟ ଆମେ ବିଭିନ୍ନ ସମ୍ବାଦପତ୍ର, ପତ୍ରପତ୍ରିକା ଆଦିରୁ ସଂଗ୍ରହ କରିଛୁ। ଇତିହାସର ବିଭିନ୍ନ କାଳଖଣ୍ଡରେ ଓଡ଼ିଶାକୁ ଶାସନ କରିଥିବା କେଶରୀ ବଂଶ ଓ ଗଙ୍ଗବଂଶରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ ଓ ଭୋଇବଂଶର ଶାସକ ପ୍ରଥମ ରାମଚନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଅନେକ ରାଜା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ବିପୁଳ ଧନରତ୍ନ ଓ ଅଳଙ୍କାର ଅର୍ପଣ କରିଥିଲେ। ନେପାଳର ରାଜା ଓ ତାଙ୍କ ରାଜସଭାସଦଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତର ଅନେକ ରାଜା ମହାରାଜା ମଧ୍ୟ ଶ୍ରୀଜଗନ୍ନାଥଙ୍କୁ ବିପୁଳ ସୁନା, ରୂପା ଓ ବିଭିନ୍ନ ପ୍ରକାର ରତ୍ନପଥର ନିବେଦନ କରିଥିଲେ। ସେ ମଧ୍ୟରେ ରହିଛି ବିଭିନ୍ନ ପ୍ରକାର ମୂଲ୍ୟବାନ ହୀରା, ନୀଳା, ମୋତି, ମାଣିକ୍ୟ, ପୋଖରାଜ ଓ ପ୍ରବାଳ ଭଳି ଦୁର୍ଲଭ ରତ୍ନ। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି, ସୁପ୍ରସିଦ୍ଧ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ନିଜ ରାଜ୍ୟ କୋଷାଗାରକୁ 47,88,000 ମାଢ଼ ସୁବର୍ଣ୍ଣ ପ୍ରଦାନ କରିଥିଲେ। ସେଥିରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଳଙ୍କାର ତିଆରି ଲାଗି 250,000 ମାଢ଼ ସୁନା ଓ ରତ୍ନଭଣ୍ଡାରକୁ 10,000 ମାଢ଼ ସୁନା ଅର୍ପଣ କରିଥିଲେ। ରାଜା ରାଜରାଜଦେବ ମଧ୍ୟ ରତ୍ନଭଣ୍ଡାରକୁ 10,000 ମାଢ଼ ବା 5,000 ତୋଳା ସୁବର୍ଣ୍ଣ ଅର୍ପଣ କରିଥିଲେ। 1466 ଖ୍ରୀଷ୍ଟାବ୍ଦରେ ଦାକ୍ଷିଣାତ୍ୟର ଅନେକ ରାଜ୍ୟ ବିଜୟ କରି ଗଜପତି ରାଜା କପିଳେନ୍ଦ୍ର ଦେବ 16 ହାତୀ ପିଠିରେ ଲଦି ଆଣିଥିବା ସମସ୍ତ ଧନରତ୍ନ ଶ୍ରୀମନ୍ଦିର ପ୍ରତି ଉତ୍ସର୍ଗ କରିଥିଲେ। 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ବ୍ରିଟିଶ ଶାସନାଧୀନ ହେବା ପରେ 1805 ପୁରୀର ତତ୍କାଳୀନ ଜିଲ୍ଲାପାଳ ଚାର୍ଲସ ଗ୍ରୋମ ରତ୍ନଭଣ୍ଡାରରେ ଥିବା ସମ୍ପଦ, ରତ୍ନ ଓ ଅଳଙ୍କାରର ସୁବିସ୍ତୃତ ତାଲିକା କରାଇଥିଲେ। ଏହା ଆଗରୁ ବି ରତ୍ନଭଣ୍ଡାରରେ ଗଚ୍ଛିତ ଧନରତ୍ନର ତାଲିକା କରାଯାଇଥିଲା। ଗ୍ରୋମ ସାହେବଙ୍କ ତାଲିକା ପରେ ପୁଣି 1905 ରତ୍ନଭଣ୍ଡାରରୁ ସିନ୍ଦୁକ ସବୁ ଅଣାଯାଇ ବେହରଣ ତଳେ ଖୋଲି ସେଥିରେ ଥିବା ଧନରତ୍ନର ତାଲିକା ପ୍ରସ୍ତୁତ କରାଯାଇଥିଲା। ଜିଲ୍ଲାପାଳ ଗ୍ରୋମ କରାଇଥିବା ତାଲିକାରେ ମହାପ୍ରଭୁଙ୍କର 74 ପ୍ରକାର ଅଳଙ୍କାର ସହିତ ବିଭିନ୍ନ ପ୍ରକାରର ପାଟ, ଶାଢ଼ୀ, ଧୋତି, କନା, ଲୁଗା ଓ ପୋଷାକ ପ୍ରଭୃତି 1,333 ଦ୍ରବ୍ୟ ଥିଲା। ଏଥିସହ ରତ୍ନଭଣ୍ଡାରରେ 128 ସ୍ୱର୍ଣ୍ଣ ମୁଦ୍ରା, 1297 ରୌପ୍ୟ ମୁଦ୍ରା, 106 ତାମ୍ର ମୁଦ୍ରା, 24 ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା ଥିବା ଦର୍ଶାଯାଇଥିଲା। ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକ ମଧ୍ୟରୁ କେତେକ ହେଉଛି ମୟୂର ଚନ୍ଦ୍ରିକା, ମୟୂର ପଙ୍ଖା, ଚନ୍ଦ୍ର ସୂର୍ଯ୍ୟ, ମୁକୁଟ, କିଆପତର, କୁଣ୍ଡଳ, ଅଳକା, ରାହୁରେଖା, ଶ୍ରୀଭୁଜ, ନଳୀ, ବାହୁଟି, ସୁନାଚକର, ନୁକାସି, କମରଝୁମ୍ପା, ପଦ୍ମପାଦ, ବାଘନଖୀ, ପଦ୍ମମାଳା, ସେବତୀମାଳା, ପାରିଜାତମାଳା, କିଳିକଦମ୍ବମାଳା, କଣ୍ଠିମାଳା, ଉପଚାର ପଦକ, ବାଜୁବନ୍ଧ, ସୁନା ବେଣ୍ଟ, ସୁନା ମୟୂର ଚୂଳ, ସୁନା ଛାଞ୍ଚୁଣୀ, ସୁନା ବେତ, ଜିଭି, ତାବିଜ, ସୁନା ଝୁମ୍ପା, ସୁନା ନାକଫାସିଆ, ସୁନା କଣ୍ଠି, ମୁଦି, କର୍ଣ୍ଣଫୁଲ, ନାକଚଣା,
ଚିତା ଓ ଶିରପଞ୍ଚ। ଏହାଛଡ଼ା ମଦନମୋହନ ଦେବଙ୍କର ଦଶହଳ କାନଫୁଲ, ଦୁଇଟି କୁଣ୍ଡଳ, ଚାରିଟି ପଦ୍ମମାଳା, ତିନୋଟି ସେବତୀ ମାଳା, ବିଭିନ୍ନ ପ୍ରକାରର 43 ଗଳାହାର, 6 ବାଜୁବନ୍ଧ, 5 ପଦକ, 2 କଙ୍କଣ, 2 ଖଡ଼ୁ, 2 ଅଳକା, 10 ନୌକାଶି, 2 ନୋଥ, 5 ମୁଦି, 2 ମୁକୁଟ, 2 ଖଣ୍ଡା, 1 କଟାରୀ, 1 ଧନୁ, 2 ସର, 9 ଝୁମ୍ପ ଓ ବିଭିନ୍ନ ପ୍ରକାର 7 ସୁବର୍ଣ୍ଣ ଓ 11 ରୌପ୍ୟ ବିଗ୍ରହ ରତ୍ନଭଣ୍ଡାରରେ ଥିଲା। ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ, 1 ରାମାଭିଷେକ ମୋହର ଓ ଗୋଟିଏ ସିଂହଚଟିଆ ଟଙ୍କା ବି ଥିଲା। ରେକର୍ଡ ଅଫ୍ ରାଇଟ୍ସରେ ରତ୍ନଭଣ୍ଡାର ବିବରଣୀ 1960 ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା ଭାର ଗ୍ରହଣ କରିବା ଆଗରୁ ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1952 ଲାଗୁ କରାଯାଇଥିଲା। ରୀତିନୀତି ପାଳନ ଓ ମନ୍ଦିରରେ ପୂଜା ଲାଗି ସତ୍ୱଲିପି ପ୍ରସ୍ତୁତ କରାଗଲା। ଏହି ଆଇନରେ ଥିବା ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ଜଜ୍ ପାହ୍ୟାର ସ୍ପେଶାଲ ଅଫିସର ଶ୍ରୀ ଲକ୍ଷ୍ମଣ ପଣ୍ଡାଙ୍କୁ ଓଡ଼ିଶା ରେକର୍ଡ ଅଫ୍ ରାଇଟ୍ସର ପ୍ରସ୍ତୁତି ଦାୟିତ୍ୱ ଦିଆଯାଇଥିଲା। ROR ଚତୁର୍ଥ ଭାଗରେ ରତ୍ନଭଣ୍ଡାରର ସବିଶେଷ ବିବରଣୀ ଉଲ୍ଲେଖ କରାଯାଇଛି। ରିପୋର୍ଟରେ ଉଲ୍ଲେଖ ଅଛି, ରତ୍ନଭଣ୍ଡାର 2 ଭାଗରେ ବିଭକ୍ତ, ବାହାର ଭଣ୍ଡାର ଓ ଭିତର ଭଣ୍ଡାର। ବାହାର ଭଣ୍ଡାରରେ 150 ପ୍ରକାରର ଅଳଙ୍କାର ରହିଛି। ସେ ଭିତରେ 3 ହରିଡ଼ାକଣ୍ଠି ମାଳି, ସୁନା ଶ୍ରୀଭୁଜ, 120 ତୋଳା ଓଜନର ସୁନା ପୟର, 3 ଠାକୁରଙ୍କ ଲାଗି ଯଥାକ୍ରମେ 160 ତୋଳା, 434 ତୋଳା ଓ 275 ତୋଳା ଓଜନର 3 ସୁବର୍ଣ୍ଣ କିରୀଟ ମଧ୍ୟ ରହିଛି। ଅନ୍ୟପକ୍ଷରେ ଭିତର ଭଣ୍ଡାରରେ ଥିବା 180 ପ୍ରକାର ଆଭୂଷଣ ମଧ୍ୟରେ ରହିଛି ଶୁଦ୍ଧ ସୁବର୍ଣ୍ଣରେ ଗଢ଼ାଯାଇଥିବା 74 ରକମର ଅଳଙ୍କାର। ସେଥିରୁ କେତେକ ଅଳଙ୍କାରର ଓଜନ 100 ତୋଳାରୁ ଅଧିକ। ଏଥିସହିତ ହୀରା, ମାଣିକ୍ୟ, ନୀଲମ, ମର୍କତ, ମୁକ୍ତା, ଅନେକ ଦୁର୍ଲଭ ରତ୍ନପଥର ବି ରତ୍ନଭଣ୍ଡାରରେ ଗଚ୍ଛିତ ଅଛି। ଏହାଛଡ଼ା 146 ପ୍ରକାରର ରୂପା ବାସନ ଓ ଅଳଙ୍କାର ମଧ୍ୟ ରହିଛି। ସେଥିରୁ କେତେକ ସାମଗ୍ରୀର ଓଜନ 500 ତୋଳାରୁ ଅଧିକ। 1954 ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସ୍ପେଶାଲ ଅଫିସର ଦେଇଥିବା ରିପୋର୍ଟର ପ୍ରଥମ ଭାଗର 6 ପାରାରେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଶୀର୍ଷକରେ ରତ୍ନଭଣ୍ଡାର ବିଷୟରେ ଉଲ୍ଲେଖ ଅଛି। 1978 ମସିହାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଦ୍ରବ୍ୟ ତାଲିକା ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟ ସେହି ବର୍ଷ ମେ 13 ଆରମ୍ଭ ହୋଇ 71 ଦିନରେ ଅର୍ଥାତ୍ 23 ଜୁଲାଇ 1978 ସମ୍ପୂର୍ଣ୍ଣ ହୋଇଥିଲା। ନୂଆ ତାଲିକାରେ ଉଲ୍ଲେଖ ଅଛି ଯେ ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା 367 ପ୍ରକାରର ସୁନା ଅଳଙ୍କାରର ଓଜନ ହେଉଛି 4364 ଭରି। ସେଥିରେ ଗଚ୍ଛିତ ଥିବା 231 ପ୍ରକାର ରୂପା ଅଳଙ୍କାରର ଓଜନ ହେଉଛି 14878 ଭରି 6 ଅଣା। ବାହାର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା 79 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରର ଓଜନ 8175 ଭରି ଓ 33 ପ୍ରକାର ରୂପା ସାମଗ୍ରୀର ଓଜନ ହେଉଛି 4671 ଭରି। ଏହାଛଡ଼ା ଦିଅମାନଙ୍କର ଦୈନନ୍ଦିନ ବ୍ୟବହାର ନିମନ୍ତେ ପ୍ରଯୁଜ୍ୟ ଚଳନ୍ତି ଭଣ୍ଡାରରେ ଥିବା 8 ପ୍ରକାରର ସୁନା ଗହଣାର ଓଜନ 299 ଭରି 1 ଅଣା। ସେଥିରେ ଥିବା 23 ପ୍ରକାର ରୂପା ସାମଗ୍ରୀର ଓଜନ ହେଉଛି 2603 ଭରି 8 ଅଣା। ରତ୍ନଭଣ୍ଡାର ଅଛି କେଉଁଠି? ଶ୍ରୀମନ୍ଦିର 7 ପାହାଚ ଦେଇ ନାଟ ମଣ୍ଡପକୁ ଯିବା ପରେ ଜୟ ବିଜୟ ଦ୍ୱାର ଦେଇ ଭିତର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ଭିତର କାଠ ଡାହାଣ ପାର୍ଶ୍ୱକୁ ରହିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର, ଯେଉଁଠି ମହାପ୍ରଭୁଙ୍କର ମହଣ ମହଣ ସୁନା ଅଳଙ୍କାର ଗଚ୍ଛିତ ହୋଇ ରହିଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର 3 ପର୍ଯ୍ୟାୟରେ ଥିବାବେଳେ ପ୍ରଥମଟି ଚଳନ୍ତି ଭଣ୍ଡାର, ଦ୍ୱିତୀୟଟି ବାହାର ଭଣ୍ଡାର ଓ ତୃତୀୟଟି ଭିତର ଭଣ୍ଡାର। ଚଳନ୍ତି ଭଣ୍ଡାର ଦୈନନ୍ଦିନ ନୀତିକାନ୍ତି ପାଇଁ ବ୍ୟବହୃତ ଅଳଙ୍କାର ରଖିବା ଘର। ବାହାର ରତ୍ନଭଣ୍ଡାର ରଥଯାତ୍ରା, ଯାନିଯାତ୍ରା ସମୟରେ ବ୍ୟବହୃତ ଅଳଙ୍କାର ରଖିବା ଘର। ଶେଷ ତଥା ଭିତର ରତ୍ନଭଣ୍ଡାର ସର୍ବଦା ରହସ୍ୟମୟ। ଏଠାରେ ରାଜା ମହାରାଜାମାନେ ଦାନ ଦେଇଥିବା ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଆଦି ଗଚ୍ଛିତ ହୋଇ ରହିଛି।
1878 ମସିହାରେ ଶେଷ ଥର ଲାଗି ଏହି ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ଗଣତି ଓ ମଣତି କରାଯାଇଥିଲା। ଏହାପରେ 1982 ମସିହାରେ ରତ୍ନଭଣ୍ଡାର ଖୋଲିଛି ସତ, କିନ୍ତୁ କେବଳ ମହାପ୍ରଭୁଙ୍କ ଅଳଙ୍କାରର ମରାମତି ପାଇଁ। ଏ ଭିତରେ 47 ବର୍ଷ ବିତିଗଲାଣି, କିନ୍ତୁ ଅଳଙ୍କାର ଖୋଲିପାରିନି କି ଏଥିରେ ଥିବା ଅଳଙ୍କାରର ଗଣତି ଓ ମଣତି କରାଯାଇନି। 47 ବର୍ଷ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରୟାସ ହୋଇଛି। ମିଳିଥିବା ତଥ୍ୟ ମୁତାବକ 1978 ମସିହା ଅଗଷ୍ଟ 19 ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ପି ରଥ ରାଜ୍ୟ ଆଇନ ବିଭାଗକୁ ରତ୍ନଭଣ୍ଡାର ଯାଞ୍ଚ ସମ୍ପର୍କିତ ଗୋଟିଏ ଚିଠି କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ କି 1960 ମସିହା ଶ୍ରୀମନ୍ଦିର ଆଇନ ଆଧାରରେ 1962 ମସିହାରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ତିରୁପତି ମନ୍ଦିରର ଏକ ବିଶେଷଜ୍ଞ ଦଳଙ୍କ ସହ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିଥିଲେ, କେତେ ସୁନା ରୂପା ରହିଛି ତାର ହିସାବ କରିଥିଲେ। ପରେ 1967 ମସିହାରେ ବି ତତ୍କାଳୀନ ପ୍ରଶାସକ ଆର୍ ସି ଶତପଥୀଙ୍କ ଦ୍ୱାରା ଯାଞ୍ଚ ଉଦ୍ୟମ କରାଯାଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହି ବର୍ଷ କିଛି ସୁନା ଅଳଙ୍କାର ମରାମତି ପାଇଁ ରତ୍ନଭଣ୍ଡାରରୁ ସୁନା କଢ଼ାଯାଇଥିଲା। 1969 ମସିହାରେ ଚନ୍ଦନ ଯାତ୍ରା ସମୟରେ ବ୍ୟବହୃତ ମହାପ୍ରଭୁଙ୍କ ବିମାନ ସଜାଇବା ପାଇଁ ରତ୍ନଭଣ୍ଡାରରୁ ଏକ ବ୍ୟାଗ୍ ଭର୍ତ୍ତି ଭଙ୍ଗା ରୂପା କଢ଼ାଯାଇଥିଲା। 1972 ଓ 1974 ମସିହାରେ ନୂଆ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ତିଆରି ପାଇଁ ରତ୍ନଭଣ୍ଡାର ଖୋଲାଯାଇ ସୁନା ଅଳଙ୍କାର ଅଣାଯାଇଥିଲା। ପରେ 1978 ମସିହାରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ସହ ଗଚ୍ଛିତ ସୁନା ରୂପା ରତ୍ନ ଆଦି ଅଳଙ୍କାରର ତାଲିକା ପ୍ରସ୍ତୁତ କରାଯାଇଥିଲା। ରତ୍ନଭଣ୍ଡାରର ସାପଙ୍କୁ ନେଇ ରହସ୍ୟ। ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ରକ୍ଷକ। ଭିତର ରତ୍ନଭଣ୍ଡାରର ସୁରକ୍ଷା ଦାୟିତ୍ୱରେ ପ୍ରଭୁ ଶ୍ରୀ ଲୋକନାଥ ସର୍ପ ରୂପରେ ଜଗି ରହିଥାନ୍ତି ବୋଲି ଜନମତ ରହିଛି। ଯେହେତୁ ଶ୍ରୀ ଲୋକନାଥ ଭିତର ରତ୍ନଭଣ୍ଡାର ଦାୟିତ୍ୱ ସହ ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ତୁଲାଇଥାନ୍ତି ବୋଲି ବିଶ୍ୱାସ ରହିଛି, ତେଣୁ ରତ୍ନଭଣ୍ଡାର ଭିତରେ ଏକ ବିଶାଳ ସର୍ପ ଏହାକୁ ଜଗିଥିବା ବିଶ୍ୱାସ ରହିଛି। ମାତ୍ର ଏହି ବିଶ୍ୱାସ ଉପରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର ଥରେ ଏକ ଭିଡ଼ିଓ ବାର୍ତ୍ତାରେ କହିଥିଲେ, ତଡ଼ୌକରଣଙ୍କର ରେକର୍ଡ ମୁତାବକ ଶ୍ରୀ ଲୋକନାଥ ଭିତର ରତ୍ନଭଣ୍ଡାର ଜଗିଥାନ୍ତି। ଏକଥା ବି ସେ କୁହନ୍ତି ଯେ ବହୁଦିନ ଧରି ଏକ ସର୍ପ ଉଦ୍ଦେଶ୍ୟରେ ମହାପ୍ରସାଦ ପ୍ରଦାନ କରାଯାଉଥିଲା। ସମ୍ଭବତଃ ଏହା ଶ୍ରୀଲୋକନାଥଙ୍କ ଉଦ୍ଦେଶ୍ୟରେ ଥିଲା ବୋଲି କୁହାଯାଇପାରେ। ସ୍ୱର୍ଗତ ମିଶ୍ର ପୁଣି କହିଥିଲେ ଯେ ଦୁଇ ଦୁଇ ଥର ସେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ, ମାତ୍ର ସର୍ପଙ୍କ ଉପସ୍ଥିତି ସେ ଅନୁଭବ କରିପାରିନଥିଲେ। ସ୍ୱର୍ଗତ ମିଶ୍ର ନିଜେ ପ୍ରଶାସନିକ ଅଧିକାରୀ ଓ ସେବକଙ୍କ ସହ ଦୁଇଥର ଭିତର ରତ୍ନଭଣ୍ଡାରକୁ ଯାଇଥିଲେ, ଥରେ ଅଳଙ୍କାର ଆଣିବା ପାଇଁ, ଆଉ ଥରେ ରୂପା କବାଟ ତିଆରି ପାଇଁ ରୂପା ଆଣିବା ଲାଗି ଯାଇଥିଲେ, ମାତ୍ର ସେ କୌଣସି ସର୍ପର ଉପସ୍ଥିତି ଦେଖିନଥିଲେ। ତେବେ ପୂର୍ବଥର ସାପଧରାଳୀଙ୍କ ସହଯୋଗ ନିଆଯାଇଥିଲା ବୋଲି ସେ କହିଛନ୍ତି, ମାତ୍ର ସାପ ଥିବା କଥା ଗୁଜବ ବୋଲି ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି।